ବାବୁସାନ ଖାଲି ତ ପରିବାର ନାହିଁ କି ଆପଣ ବାବୁସାନ ସାଢେ ଚାରି କୋଟି ଓଡ଼ିଆଙ୍କର ପ୍ରପର୍ଟି ସେ ଆପଣଙ୍କ ସାମ୍ନାକୁ ଆସିବ କିଛି ସମସ୍ୟା ମୁଁ ବି ଆପଣଙ୍କ ଘର ଭିତରକୁ ବି ଯାଇନି ନିଶ୍ଚୟ ନିଶ୍ଚୟ ତମ ବାପାଙ୍କ ଦେହଟା ଭଲ ନାହିଁ ମାଙ୍କ ଦେହଟା ଭଲ ନାହିଁ ଏଇଟା ସାଧାରଣ ସ୍ୱାଭାବିକ ଜିନିଷଟା ସମସ୍ତେ ଟେନସନରେ ଥିଲେ ସେ ଘରୁ ସେ ଆଗ ତାକୁ ଟିକେ ରିଲାକ୍ସ ଦିଅନ୍ତୁ ସେ ବାପା ମାଆଙ୍କ ପାଖକୁ ଆସିଛି ମୁଁ ବି ଆପଣଙ୍କ ଭଳିଆ ବାହାରେ ଛେଡ଼େ ମୋ ଘର ଭିତରକୁ ଯାଇଛି ସେ ଆପଣଙ୍କ ପାଖକୁ ଆସିବେ ବାବୁସାନ ଏ ସମଗ୍ର ଓଡ଼ିଶାବାସୀ ଘର ବାବୁସାନ କେବଳ ଆମର ନୁହଁ କି ତା ବାପା ମାଆଙ୍କର ନୁହଁ ବାବୁସାନ ଆପଣଙ୍କ ସାମ୍ନାକୁ ଆସିଛି ମୋର ସେସବୁ ଧାରଣା ସିଏ ମୋଠୁ ଡ୍ୟାମ୍ ଜୁନିୟର ମୁଁ ତାଙ୍କୁ ଛୋଟବେଳୁ କାଖେଇଛି ସେ ଆମ ସାଙ୍ଗରେ ସେତେ କମ୍ଫର୍ଟେବୁଲି ଫ୍ରି ନୁହେଁ ଜଷ୍ଟ ଖାଲି ତାକୁ ମୁଁ ଯାଇଥିଲି ନେଇ ଆସିଲି ଛୋଟ ଛୁଆଟା ଘରକୁ ତ କିଏ ବି ଗୋଟେ ଯିବ ଆଣିବା ପାଇଁ ନା ସେତିକି ଘଟଣା ଆଣିବା ଭିତରେ କ'ଣ କଥା ହେଇଥିଲା ଗାଡ଼ି ଭିତରେ କିଛି କଥା ସେ ଚୁପଚାପ ବସିଥିଲା ତାର ଟେନସନ୍ ଥିଲା ଯେଉଁ ବାପାଙ୍କ ଦେହ ଖରାପ ମାଆଙ୍କ ସେଇଟା ଶୁଣିକି ତାକୁ ବହୁତ ଖରାପ ଲାଗିଥିଲା ସେ ଚୁପଚାପ ହେଇ କହିପାରିବିନି ମୁଁ ଏତେ ଛୋଟ ଛୋଟ ଗାଡ଼ିରେ ବସୁଛି ମୁଁ କ'ଣ ଏଇଭଳିଆ କୋଶ୍ଚିନ୍ କରିବା ଉଚିତ ନା ଆପଣ ଅନୁଭବ କଲେ ସେ ଫୋନ୍ରେ କଥା ହେଲେ ଫୋନ୍ କଣ୍ଟାକ୍ଟ ନଥିଲେ କଥା କେମିତି ଓଡ଼ିଶା ବମ୍ବେ ଦିଲ୍ଲୀରେ ଏମିତି ଡେଲି ଡେଲି ଘଟଣା ଘଟୁଛି ଏଇଟା କିଛି ଆସୁନି ଏଇଟା ଗୋଟେ ଓଡ଼ିଶା ତାକୁ ଗୋଟେ ଷ୍ଟାର୍ ପାଇଁ ଗୋଟେ ହାଇଲାଇଟ୍ କରାଯାଇଛି।